ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସିଧା ପରୀକ୍ଷା ପେ ଚର୍ଚ୍ଚାରେ ଯୋଡ଼ି ହେଲେ ବାଙ୍କୀ କଳାପଥର ଅଞ୍ଚଳର ରାଜଲକ୍ଷ୍ମୀ ଆଚାର୍ଯ୍ୟ। ଦର୍ଶକବନ୍ଧୁ, ଆମେ ବର୍ତ୍ତମାନ ସେହି ରାଜଲକ୍ଷ୍ମୀଙ୍କ ଘରେ ରହିଛୁ, ଯେଉଁଠି ଆମ ସହିତ ତାଙ୍କ ପରିବାର ରହିଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ରାଜଲକ୍ଷ୍ମୀ ଜୟ ଜଗନ୍ନାଥ କହିଥିଲେ, ଓଡ଼ିଶାରୁ ଆସିଛି ବୋଲି କହିଥିଲେ, ସେତେବେଳେ ମୋଦି ମଧ୍ୟ ଉତ୍ସାହିତ ହୋଇଥିଲେ, ଖୁସି ହୋଇଥିଲେ ଏବଂ ରାଜଲକ୍ଷ୍ମୀଙ୍କୁ ଖୋଜିଥିଲେ। ଆଜି ସେହି ରାଜଲକ୍ଷ୍ମୀଙ୍କ ଘରେ ଆମେ ପହଞ୍ଚିଛୁ, ଯେଉଁଠି ତାଙ୍କ ସପରିବାର ଖୁସି ଅଛନ୍ତି। କେବଳ ପରିବାର ନୁହଁ, ଏ ଅଞ୍ଚଳ ବାଙ୍କୀ ଏବଂ କଳାପଥର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବେ ଖୁସିର ଲହରୀ ଖେଳି ଯାଇଛି ଅଞ୍ଚଳରେ। ମୋଦିଙ୍କ ସହିତ ଆଲୋଚନାକୁ ଘୁରି ଘୁରି ପ୍ରଶଂସା କରୁଥିଲେ। ତେବେ ଆମ ସହିତ ତାଙ୍କ ମାଆ ଯୋଡ଼ି ହୋଇଛନ୍ତି, ତାଙ୍କ ଜେଜେମା ଯୋଡ଼ି ହୋଇଛନ୍ତି, ଟୋଟାଲ ସମ୍ପୂର୍ଣ୍ଣ ତାଙ୍କ ପରିବାର ଆମ ସହିତ ଅଛନ୍ତି। ଯିବା ପ୍ରଥମେ ତାଙ୍କ ବୁଢ଼ୀ ମାଆଙ୍କ ପାଖକୁ। ଆଜ୍ଞା, ଦିଲ୍ଲୀରେ ବର୍ତ୍ତମାନ ଆପଣଙ୍କ ନାତୁଣୀ ମୋଦିଙ୍କ ସହିତ ଆଲୋଚନା କଲେ, କେତେ ଖୁସି? ହଁ, ମୁଁ ବହୁତ ଖୁସି। କ'ଣ କହିବି, ମୁଁ ଜାଣିନଥିଲି ଏତେ ଆଗକୁ ସେ ଯିବ ବୋଲି। ଘରେ ଏତେ ପାଠ ଛଡ଼ା ତାର କିଛି ଇଏ ନାହିଁ, ଆଗକୁ ଏତେ ଆଗେଇ ବୋଲିକି ଆମେ ଜାଣିନଥିଲୁ। ହଉ, ଭଗବାନ ତ ଭଲ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ବଡ଼ ଲୋକ କେମିତି ହଉ, ଭଗବାନ କେମିତି ଭଲ ପାଠ ଦିଅନ୍ତୁ, ଏତିକି ମୁଁ କିଛି ଇଏ ନାହିଁ। ଆଜ୍ଞା, କଳାପଥରରୁ ଦିଲ୍ଲୀ, ମୁଁ ତାର ପିସ୍ ନାନୀ, ଖୁସି ଅଛନ୍ତି? ସେ ମୁଁ ଜଣେ ଟିଚର ଥିଲି, ଆଉ ସେ ମୁଁ ଜାଣିଛି ସେ ଭଲ ପାଠ ପଢ଼େ, ସବୁବେଳେ ଚେଷ୍ଟା କରେ ପାଠ ପଢ଼ିବାକୁ, ଆଉ ସବୁବେଳେ ଲାଗି ଦିନ ରାତି ସବୁବେଳେ ଲାଗିଥାଏ ପାଠ ପଢ଼ିବାକୁ। ଆଉ ମୁଁ ଭାବୁଛି ସେ ଭଲ ପାଠ ପଢ଼ୁ, ଭବିଷ୍ୟତ ତା'ର ଉନ୍ନତି ହେଉ। ନିହାତି ଭାବରେ ସମସ୍ତଙ୍କର ସେଇ ଆଶୀର୍ବାଦ, ଭଲ ପାଠ ପଢ଼ୁ ଆଉ ଉନ୍ନତି କରୁ, ଜୀବନରେ ସଫଳ ମଣିଷ ହଉ। ଆଜ୍ଞା, ମୋଦିଙ୍କ ସହିତ ଝିଅ ସିଧାସଳଖ ଆଲୋଚନା କଲେ, ପରୀକ୍ଷା ପେ ଚର୍ଚ୍ଚା ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଆଜି ମୋଦିଙ୍କ ସହିତ କଥା ହୋଇ ସାରା ଭାରତବର୍ଷରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଆପଣଙ୍କ ଝିଅ, କେତେ ଖୁସି ଅଛନ୍ତି? ଆମେ ତ ବହୁତ ଖୁସି ଅଛୁ। ଆମେ ପ୍ରଥମେ ସମସ୍ତେ ଘରେ ବସିକି ଦେଖୁଥିଲୁ ଟିଭି, ଯେତେବେଳେ ମୋଦିଜୀ ଝିଅକୁ ଝିଅ ଦେଲେ କହିଲା ମୁଁ ଓଡ଼ିଶାରୁ ଆସିଛି, ଜୟ ଜଗନ୍ନାଥ କହିଲା, ସେତେବେଳେ ମୋଦିଜୀ କହିଲେ କାହଁ ହଉ ତୁମ, ସେତେବେଳେ ଆମେ ବହୁତ ଖୁସି ହୋଇଗଲୁ, ଆଉ ଖୁସିର ସୀମା ରହିଲାନି। ଆମ ଓଡ଼ିଶାରୁ ଯାଇଥିବାରୁ ମୋଦିଜୀ ଖୋଜିଲେ ଝିଅକୁ, ଝିଅ ତାଙ୍କ କ୍ୱେଶ୍ଚିନ୍ ବି ରଖିଲା, ସିଏ ବି ତାଙ୍କ ଆନ୍ସର୍ ଦେଲେ। ଆଉ ଯାହା ତ ହେଉଛି ଠାକୁରଙ୍କ ଇଚ୍ଛା, ଆଉ କିଛି କହିପାରିବିନି, ତେଣୁ ଠାକୁରଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା। ସାର୍ ରଖିଛନ୍ତି ଆପଣ ଝିଅ ଭବିଷ୍ୟତରେ କିଭଳି ତା'ର ସୁଗମ ଚଲାପଥ ହେବ ବୋଲି ଭାବିଛନ୍ତି? ଭବିଷ୍ୟତ କେମିତି ସେ ବହୁତ ବାଟ ଆଗକୁ ଆଗକୁ ବହୁତ ଠାକୁର ତା'ର କାମନା ତା'ର ଏଇ କରନ୍ତୁ। କିନ୍ତୁ ତାଙ୍କ ବାପା ମାଆ ନିହାତି ଭାବରେ ଗୋଟେ କେଉଁ ଘର କଣ୍ଠରେ କହୁଥିଲେ, ଗୋଟେ ଖୁସିର ମୁହୂର୍ତ୍ତ ଯାହାକୁ ସେ ଅନୁଭୂତି କରୁ ଅନୁଭବ କରୁଛନ୍ତି, ଖୁସିରେ କହିପାରୁନାହାନ୍ତି। ତ ନିହାତି ଭାବରେ ମୋଦିଙ୍କର ଏଇ ଯେଉଁ ପ୍ରୟାସ ସାଧାରଣ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଭବିଷ୍ୟତ କିଭଳି ସୁଗମ ହେବ ତା ବିଷୟରେ ଆଲୋଚନା କରିବା, ଏ ଘଟଣା କେମିତି ଦେଖୁଛନ୍ତି, କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ମୁଁ ତ ଦେଖିଦେବୁ, ବହୁତ ଖୁସି ହେଲା, କିନ୍ତୁ ଆମ ମାନେ ଯାଇକି ପହଞ୍ଚିଛି ଏତେ ବାଟରେ, ବହୁତ ମୋଦିଙ୍କର ପ୍ରୟାସ ଅନୁସାରେ, ଆଉ କ'ଣ କହିବେ, ଆଉ ତ ବହୁତ ମୋ ମନକୁ ଧନ୍ୟବାଦ, ମୁଁ ଶୁଣି ଶୁଣା ମାନେ ହେଲୁ। ତ ଶୁଣୁଥିଲେ ଆମ ସହିତ ତାଙ୍କ ପରିବାର ଯୋଡ଼ି ହେଇଥିଲେ, କିଛି ବୁଦ୍ଧିଜୀବୀ ମଧ୍ୟ ଗାଁର ଯୋଡ଼ି ହେଇଛନ୍ତି। ଆଜ୍ଞା, ଗାଁର ଝିଅ ଆଜି ଦିଲ୍ଲୀ ଦରବାର ଯାଇ ମୋଦିଙ୍କ ସହିତ ଆଲୋଚନା କରୁଛନ୍ତି, କଳାପଥର ନୁହେଁ ଖାଲି ପୁରା ବାଙ୍କୀ ଆଜି ଗର୍ବିତ ତାକୁ ନେଇ, ଆପଣ କେତେ ଖୁସି? ଆଜ୍ଞା ଆଜ୍ଞା, ବହୁତ ଖୁସି, ଖୁସିର ସୀମା ନାହିଁ, ମୁଁ ଟିକେ କହିପାରୁନି କଥା ମୋ ଲାଗୁଛି, ତେଣୁକରି ବହୁତ ଖୁସି ମୁଁ ଅଛି। ମୁଁ ସେଥିରେ ଶୁଣିଲି କେମିତି ଝିଅଟି ପାଇଯାଇଛି ଯିବ ଦିଲ୍ଲୀ ବୋଲିକି, ମୁଁ ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି। ଆମ କଟକ ଡିଷ୍ଟ୍ରିକ୍ଟ ବାଙ୍କୀ ବ୍ଲକ୍ର କଳାପଥର ଗାଁର ସେ ଗୋଟିଏ ଝିଅ, ଯାହାଫଳରେ ଆମର କେହି ଏପଟେ ନାହିଁ ସେମିତି ଝିଅ ନାହିଁ କି ଯାଇକିନି ଯାଇ ଇଏ କରିପାରିବ ଦିଲ୍ଲୀରେ ଯାଇକିନି। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୟାସ ଛାତ୍ରଛାତ୍ରୀ ସହିତ ଆଲୋଚନା କରିବା, ସେମାନଙ୍କ ଭବିଷ୍ୟତ ସୁଦୃଢ଼ କରିବା, ଯେଉଁ ସ୍ୱପ୍ନ ଦେଖାଉଛନ୍ତି, ଯେଉଁ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଏଇ ଯେଉଁ ପ୍ରୟାସ, ନାଇଁ ବହୁତ ଖୁସି। ତାଙ୍କର ଯେଉଁଟା କଥାବାର୍ତ୍ତା କରନ୍ତି ମୋଦି, ସେ ତାକୁ ସେଇଟା ସେ ପୂରଣ କରନ୍ତି, ତାଙ୍କର ସେଇଟା ବହୁତ ଚ୍ୟାଲେଞ୍ଜିଂ ଥାଏ ସମସ୍ତଙ୍କ ପାଇଁ, ସେଗୁଡ଼ା ମୁଁ ତାଙ୍କୁ ଜାଣୁଛି। ତାଙ୍କ ସାଙ୍ଗରେ ଅବଶ୍ୟ ମୁଁ ଅବଶ୍ୟ କଟକରେ ଥିଲି, ମୁଁ ସମୀର ଦେବ ସାଙ୍ଗରେ ରହୁଥିଲି, ମୁଁ ସବୁ କଥା ତାଙ୍କର ଯେ ବିଷୟରେ ଜାଣିଛି, ତେଣୁ ମୁଁ ଆଉ ବିଶେଷ କିଛି କହିପାରିବିନି। ମୁଁ ତେବେ ଶୁଣୁଥିଲେ ସମସ୍ତେ କୋହଭରା କଣ୍ଠରେ ବର୍ତ୍ତମାନ ଖୁସିରେ ବିଭୋର, ସମସ୍ତେ ବର୍ତ୍ତମାନ ଝିଅକୁ ନେଇକି ଗର୍ବିତ। ତେବେ ନିହାତି ଭାବରେ ମୋଦିଙ୍କର ଏଇ ଯେଉଁ ପ୍ରୟାସ, ସମସ୍ତଙ୍କୁ ଆପଣମାନେ ଆସିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ମୋଦି ଏ ପ୍ରୟାସ ଜାରି ରଖିଛନ୍ତି କେମିତି ତାଙ୍କ ଭବିଷ୍ୟତ ଉନ୍ନତ ହେଉ, ଏ ଯେଉଁ କାର୍ଯ୍ୟକ୍ରମକୁ ସମସ୍ତେ ଘୁରି ଘୁରି ପ୍ରଶଂସା କରିଛନ୍ତି। ବାଙ୍କି କଳାପଥର ଅଞ୍ଚଳରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।